ଏ ହେଉଛି ମୁମ୍ବାଇର ଧରାବି ବସ୍ତି। ଏଠି ଗଢ଼ି ଉଠିଛି 5000ରୁ ଅଧିକ ଉତ୍ପାଦନ କେନ୍ଦ୍ର। 15000ରୁ ଅଧିକ ସିଙ୍ଗିଲ ରୁମ୍ ଇଣ୍ଡଷ୍ଟ୍ରି ଚାଲିଛି କେବଳ ଏହି ବସ୍ତିରେ। ପ୍ଲାଷ୍ଟିକ ପୁନଃଚକ୍ରଣର ସବୁଠୁ ବଡ଼ ବ୍ୟବସାୟ ଏଠାରେ ଦେଖିବାକୁ ମିଳେ। ମୁମ୍ବାଇର 80% ବର୍ଜ୍ୟ ପ୍ଲାଷ୍ଟିକକୁ ରାସ୍ତାରୁ ଗୋଟାଇ ଆଣି ଏଠାରେ ଦିଆଯାଏ ନୂଆ ରୂପ। ପ୍ଲାଷ୍ଟିକ ପୁନଃଚକ୍ରଣ ସହିତ ଚମଡ଼ା ଉଦ୍ୟୋଗ ଓ ମୃତ୍ତିକା କଳା ଉଦ୍ୟୋଗ ପାଇଁ ଏହି ବସ୍ତିରେ ରହିଛି ଖ୍ୟାତି। ଏହାର ବାର୍ଷିକ ରୋଜଗାର 650 ମିଲିୟନ୍ ଡଲାର ଛୁଇଁଥିବା ବେଳେ 2.5 ଲକ୍ଷ ଲୋକଙ୍କୁ ରୋଜଗାର ଦେଇଛି ଧରାଭି। 2 କିଲୋମିଟର ପରିବ୍ୟାପ୍ତ ଏହି ବସ୍ତିରେ ରହନ୍ତି 12 ଲକ୍ଷରୁ ଅଧିକ ବାସିନ୍ଦା। ଜନସଂଖ୍ୟାକୁ ଦେଖିଲେ ବାହାରିନ୍, ଫିଜି ଓ ଗ୍ରୀନଲ୍ୟାଣ୍ଡ ଭଳି ଦେଶଠୁ ମଧ୍ୟ ଅଧିକ ଏହାର ଲୋକସଂଖ୍ୟା। ଏହାର ଲୋକ ବହୁତ ପରିଶ୍ରମୀ ଓ କିଛି ନା କିଛି ପ୍ରତିଭାର ଅଧିକାରୀ। 14 ବର୍ଷରୁ କମ୍ ବୟସର ଏହି ବସ୍ତିର 3 ଯୁବତୀ 3ଟି ମୋବାଇଲ ଆପ୍ଲିକେସନ୍ ତିଆରି କରି ଅଛନ୍ତି ଚର୍ଚ୍ଚାରେ। ପଢ଼ାଇ ହେ ମେରା ହକ୍, ଓମ୍ୟାନ୍ ଫାଇଟ୍ ବ୍ୟାକ୍ ଏବଂ ପାନି ହେ ଜୀବନ ନାଁରେ ଆଣ୍ଡ୍ରଏଡ୍ ଆପ୍ଲିକେସନ୍ ତିଆରି କରି ସେମାନେ ବସ୍ତିରେ ଆଣିଛନ୍ତି ପରିବର୍ତ୍ତନ। ପାଇପ୍ରେ ପାଣି ଆସିବା ମାତ୍ରକେ ଏହି ଆପ୍ ଉପଭୋକ୍ତାଙ୍କୁ ଦେଇଥାଏ ସୂଚନା। ସେହିପରି ଏଠାକାର ଯୁବକମାନେ ଧଳାବି ରକସ୍ ନାଁରେ ନିଆରା ବ୍ୟାଣ୍ଡ ଗଢ଼ି କମ୍ ଦିନ ମଧ୍ୟରେ ପାଇଛନ୍ତି ପ୍ରସିଦ୍ଧି। ପାଣି ଡବା, ପ୍ଲାଷ୍ଟିକ୍ ବୋତଲ ଓ ଅନ୍ୟାନ୍ୟ ଧାତୁରେ ତିଆରି ସାମଗ୍ରୀରୁ ସୁମଧୁର ଶବ୍ଦ ତୁଳି କମାଇଛନ୍ତି ନା। 1800 ମସିହାରେ ଧରାବି ଏକ ଦ୍ୱୀପ ଥିଲା। ଲୋକେ ଧରୁଥିଲେ ମାଛ। କ୍ରମଶଃ ଏହା ଶୁଖିଗଲା ଓ ସନ୍ତସନ୍ତିଆ ଜାଗାରେ ପରିଣତ ହେଲା। ବିଭିନ୍ନ ଜାଗାରୁ ଲୋକେ ଆସି ଏଠାରେ ରହିବାକୁ ଲାଗିଲେ। ଏବେ ଏହା ଜନସଂଖ୍ୟା ଦୃଷ୍ଟିରୁ ମେକ୍ସିକୋର ନେଜାଚାଲ ଇଜା ଓ କରାଚିର ଉରାଙ୍ଗ ପରେ ବିଶ୍ୱର ତୃତୀୟ ବୃହତ୍ତମ ବସ୍ତି। ନଜର ପକାନ୍ତୁ ଏହି ବ୍ୟାଗ୍ ଉପରେ। ସୁନ୍ଦର ଲାଗୁଥିବା ଏହି ବ୍ୟାଗ୍ଟି ତିଆରି ହୋଇନି ପ୍ୟାରିସ୍ରେ, ମିଲାନ୍ କି ନ୍ୟୁୟର୍କରେ ହୋଇନି, ବରଂ ଏହା ତିଆରି ହୋଇଛି ମୁମ୍ବାଇର ଏହି ବଡ଼ ବସ୍ତିରେ। ଚମଡ଼ା ତିଆରି ଉଦ୍ୟୋଗ ପାଇଁ ଧରାବିର ରହିଛି ନା। ଏଠାକାର ଲୋକେ ସୁପର ହାର୍ଡ ୱାର୍କିଂ। ଭଳିକି ଭଳି ଡିଜାଇନ୍ର ବ୍ୟାଗ୍ ଓ ଅନ୍ୟାନ୍ୟ ସାମଗ୍ରୀ ତିଆରି କରି ସେମାନେ ଇ କମର୍ସ ପ୍ଲାଟଫର୍ମରେ ବିଶ୍ୱ ବଜାରରେ ସୁଯୋଗ ନେଇଥାନ୍ତି। ବସ୍ତିରେ ବଣମଲିମାନଙ୍କର ଅଭାବ ନାହିଁ। ଏଠାକାର ପିଲାମାନେ ଦେଖାଇ ଆସିଛନ୍ତି ସୁପର ଟ୍ୟାଲେଣ୍ଟ। ସେମାନଙ୍କ ବୁଦ୍ଧିକୁ ତାରିଫ କରାଯିବା ପାଇଁ ତିଆରି ହୋଇଛି ବଲିଉଡ୍ ଫିଲ୍ମ ସ୍ଲମ୍ଡଗ୍ ମିଲିନେୟାର। ଧରାବି ଫିଲ୍ମକୁ ମିଳିଛି ଜାତୀୟ ସମ୍ମାନ। ଦିୱାର, ସଲାମ, ବମ୍ବେ, ପରିନ୍ଦା ଓ ଭୂତନାଥ ରିଟର୍ନ ଭଳି ସିନେମା ଏହି ବସ୍ତିର ଅର୍ଥନୀତି ସଜାଡ଼ିବାରେ ପରୋକ୍ଷରେ ସହାୟକ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।